ନାଇଁ ସରବାର ପ୍ରକଳ୍ପ ଫାଟିକିନା ଆଁ କଲାନ ମରାମତି ନାନେ ହରି ଲୁଟ ଖାଇଗଲେ କେନାଲ ପଇସା ଦେଖୁନି ଭିଜୁଆଲ କେ ଇନ କେନାଲ ମରାମତି ଚାଲିଛେ କି କାମ ବାହାନାନେ ଟଙ୍କା ଲୁଟ ଚାଲିଛେ କାମ ନାଇଁ ସରବାର କିନ୍ତୁ ଅବସ୍ଥା ଏନ୍ତା ଯେ ବେହାଲ ହେଲାନ ନୂଆକରି ହେଇଥିବାର ଇ ପ୍ରକଳ୍ପ ଫାଟିକିନା ଆଁ କଲାନ ବଡ଼ ବଡ଼ ଖାଲ ବିଲ୍ ବାହାରିଲାନ ନା କେ ଖାଲି ସିମେଣ୍ଟ ପାଇଁ ଢାଲି ଦେଇକିନା କାମ ସାରି ଦେଉଛନ୍ ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ନୁ ଧର୍ମଗଡ଼ କକ୍ସରା ଜୟପାଟନା କଲମପୁର ଆର୍ ଗୋଲାମୁଣ୍ଡା ଅଞ୍ଚଳର ଚାଷ ଜମିକେ କେନାଲ ଦେଇକିନା ପାଇନ ଯାଇଥିସି ଇଟା ହେଉଛେ ଧର୍ମଗଡ଼ ଖଇରପଦର ଡିଷ୍ଟ୍ରିବ୍ୟୁଟାରୀ କେନାଲ ଯାହାର ଦେଖାରଖା ଅଭାବ ନୁ ଅବସ୍ଥା ବେହାଲ ହେଇଯାଇଛେ ସେଥିର୍ ଲାଗି ଏବେ ମରାମତି କାମ ଚାଲିଛେ କେନାଲ ମରାମତି ଲାଗି 15 ଲକ୍ଷ ଟଙ୍କା ବ୍ୟୟ ଅଟକଲ ହେଇଥିବା ବେଲକେ ଅତି ତଲିଆ କାମ ହେଉଥିବାର ଅଭିଯୋଗ କରିଛନ୍ ଚାଷୀ ଏନ୍ତା କାମ କଲେ ଆଗେ କେନାଲ ଭାଙ୍ଗବା ସାଙ୍ଗେ ପାଇନ କେ ନେଇକରି ଡର ଜାହିର କରିଛେ ଚାଷୀ ମେଟାଲିଂ ନାହିଁ କିଛି ନାହିଁ କିଛି ନାହିଁ ଆମେ ବି ଥିଲୁ ଇନ୍ଦ୍ରାବତୀରେ ନିକେ କିନ୍ତୁ ଯେନ୍ ଜାଗାରେ ଯେନ୍ତା କାମ କରାହେସି ସେନ୍ତା କାମ ନାଇଁ ହେବା ଏଇଟା ଖାଲି ଛୁଚା ଧୁଇ ଦଉଛନ୍ ତାପରେ ରସ ପାଣି ଦଉଛନ୍ ଏତେ ଠିକାଦାରକେ କହିଲେ ବି ନିକା ସେ ଯେଇକି ବି ଦେଖବାର ନାଇଁ କି ସେ ଠିକାଦାର ନିକା କିଛି ନାହିଁ ସେ ଠିକାଦାର କି ତାଙ୍କର ନିକା ମୁନ୍ସି ଆମେ ଜାଣି ନାଇଁ ପାର୍ବା ଠିକାଦାର ମାନେ ଯେନ୍ତା ପ୍ରକାର ନା କାମ କରୁଛନ୍ ଯେ 100 ଟଙ୍କାର କାମ ଆସିଲେ ବେଲେ 3 ଟଙ୍କାର କାମ କରୁଛନ୍ ଆଉ ଭାଙ୍ଗ ପୁଟା କରି ଖାଉଛନ୍ ସିମେଣ୍ଟ ଲାଗବାର ନାହିଁ ଡ୍ୟୁଟି ଲାଗବାର ନାହିଁ କିଛି ନାହିଁ ନାମ ଅସରେ ଦେଖାଇ ଦେଉଛନ୍ ଯାହାର ଫଳରେ 2 ଦିନ ତାମାନେ କେନାଲ ଖରାପ ହେଇଯାଉଛେ ପାଣି ଫାଣିର ଅସୁବିଧା ହେଉଛେ ଚାଷୀମାନେ ମାନେ ବୁଡ଼ି ଯାଉଛନ୍ ବିଭାଗୀୟ ଯନ୍ତ୍ରୀ କି ସହକାରୀ ଯନ୍ତ୍ରୀ ଦିନେ ବି କାମ କେନ୍ତା ହେଉଛେ ସେଟା ଦେଖବାକେ ନାଇଁ ଆସବାର ଯାହାର ଫାଇଦା ଉଠେଇକିନା ତଲିଆ କାମ କରୁଛନ୍ ଠିକାଦାର ଚାଷୀମାନେ ବାର ବାର କହିବା ଉତାରୁ ବି ଠିକାଦାର ନିଜର ମର୍ଜି ଚଲେଇଛେ କେନାଲ ମରାମତି କାମର ଭିଜିଲାନ୍ସ ସ୍ତରୀୟ ଛାନବିନ କରିବାକେ ଚାଷୀମାନେ ଦାବି କରିଛନ୍ ସିଆଡ଼େ ଠିକାଦାର ଆର୍ ବିଭାଗୀୟ ଯନ୍ତ୍ରୀଙ୍କର ମିଲିଭଗତ ଲାଗି ଏନ୍ତା କାମ ହେଉଥିବାର କହିଛନ୍ ସଚେତନ ଲୋକ ଅନ୍ୟଆଡ଼େ ଇ ବାବଦନେ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରବାନୁ ସେ କ୍ୟାମେରା ଆଗେ ମୁହଁ ଖୋଲିବାକୁ ମନା କରିଥିବା ବେଲକେ ସିମେଣ୍ଟ ପାଇଁ ଢଲା ହେବା କଥାକେ ମାନିଛନ୍ ଆମେ ଯେନ୍ ଜଲକର ଦଉଛୁ ସରକାର ଯଦି ଇତାକେ ଠିକ ଭାବରେ ବିନିଯୋଗ ନେଇ କରବା ଆଉ ଏ ଠିକାଦାର ଆଉ ଇନ୍ଦ୍ରାବତୀ ଡିଭିଜନର ଯେନ୍ ଅଧିକାରୀମାନେ ଅଛନ୍ ତାଙ୍କର ମଧୁକ ଚନ୍ଦ୍ରିକାରେ ଯଦି ଏମିତି କୋଟି କୋଟି ଟଙ୍କାକେ ଆତ୍ମସାତ କରବେ ତେବେ ଚାଷୀ କେନ୍ ଭଳିଆ ଉପକୃତ ହେବା ନୂଆ କଂକ୍ରିଟ ପୁରୁଣା କଂକ୍ରିଟକୁ ଭରିବା ପାଇଁ ଆଜ୍ଞା ଘୋଳା ପାଣି ଦିଆଯାଏ ଚାଲିଲା ଗତ ବର୍ଷ ତ କାମ ହେଇଥିଲା କିଛି ଏବେ ଆଉ ଚାଲିଛି କାମ ବଳକା ମେଜରମେଣ୍ଟ କଲା ବେଳେ କେତେ କାମ ବଳକୁ ଜଣାପଡ଼ିବ ସେମିତି ସମୟରେ ଆମର ତ ଷ୍ଟାଫ୍ ରହୁଛି ଦେଇମାନେ ଯାଉଛନ୍ତି କରୁଛନ୍ତି ମୁଁ ବି ଯାଉଛି ବୁଲୁଛି ଆଉ ଭାଲ୍ୟୁ କରୁଛନ୍ତି ଲାଖ ଲାଖ ଟଙ୍କା କାମ ଲାଗି ଆସୁଛେ ହେଲେ କାମ ଆସିବା ପଇସା ହିସାବରେ 1% ବି ନାଇଁ ହେବା କେନାଲ ମରାମତି ନା ନେ ଟଙ୍କା ଖାଇଦେଲେ ନା ଅଛେ ବିଭାଗର ନଜର ନା ଅଛେ ଠିକାଦାରର ଡର ଆରି ମିଲି ଭଗତ ଭିତରେ ହଇରାଣ ହେଉଛନ୍ ନିରୀହ ଚାଷୀ ଯାହାର ଛାନବିନ ହେଇକିନା କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍